ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆଜି ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ସେଇ ଭିତରୁ ଅନେକ ଖ୍ରୀଷ୍ଟମାସ ବିଷୟରେ ଭଲରେ ଜାଣନ୍ତି, ଅନେକ ଖ୍ରୀଷ୍ଟମାସ ବିଷୟରେ ଭଲରେ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କୁହେ, ଯଦି ଆମେ ସତରେ ପ୍ରକୃତରେ କିମ୍ବା ଆମ ହୃଦୟରୁ ଆମେ ପରମେଶ୍ୱରଙ୍କୁ ଭଲ ପାଇଛୁ, ମାନେ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଖ୍ରୀଷ୍ଟମାସ ପାଳନ କରିବା ଉଚିତ ନୁହେଁ କି। ଯେହେତୁ ବାଇବେଲରେ ଉଲ୍ଲେଖ ନାହିଁ ଖ୍ରୀଷ୍ଟମାସ ବିଷୟରେ, ସେଥିପାଇଁ ବାଇବେଲରେ କୌଣସି ପଦବୀ ନାହିଁ ତାଙ୍କର ଖ୍ରୀଷ୍ଟମାସ ବିଷୟରେ ପାଳନ କରିବା ପାଇଁ। ଡିସେମ୍ବର 25ରେ ଯଦି ହିଷ୍ଟ୍ରି ଦେଖିବେ, ଡିସେମ୍ବର 25ରେ ସେ ସମୟରେ ରୋମର ସାମ୍ରାଜ୍ୟରେ ତିନିଟି ପ୍ରମୁଖ ପର୍ବ ଥିଲା। ତିନିଟା କ'ଣ? ବ୍ରମଲିଆ, ସେଟନେଲିଆ ଗୋଟେ, ସିଗ୍ନାଲରିଆ ଗୋଟେ ଥିଲା। ତିନୋଟି ପର୍ବ ଥିଲା। ତ ସେ ସମୟରେ କ'ଣ କଲା, 17ରୁ 24ଟା ଏଇ ପର୍ବ ପାଳନ କରାଯାଉଥିଲା। ଆଉ ଡିସେମ୍ବର 25ରେ କ'ଣ ସୂର୍ଯ୍ୟ ଦେବତାଙ୍କୁ କ'ଣ କରାଯାଉଥିଲା? ସ୍ମରଣ କରାଯାଉଥିଲା। ଆଉ ତ ସେଥିପାଇଁ ସେ ସମୟରେ ଯେହେତୁ ଏ ଡିସେମ୍ବର ମାସ ପରେ, ୟାନି ଜାନୁଆରୀ ମାସଠୁ ହିଁ କ'ଣ ସୂର୍ଯ୍ୟ ବଡ଼ ହେବାକୁ, ୟାନି ଦିନ ବଢ଼ି ବଢ଼ି ଯାଏ ଆଉ ଖରା ସିଜନ୍ ପହଞ୍ଚେ। ସେଥିପାଇଁ ସେ ସମୟରେ ଡିସେମ୍ବର 25ରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରାଯାଉଥିଲା। ଆଉ ସେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା ବନ୍ଦ କରିବା ଫଳରେ ରୋମର ରାଜା ଯିଏ କନଷ୍ଟାଇନ୍, ସିଏ ଖ୍ରୀଷ୍ଟମାସକୁ ଆପଣାଇଥିଲେ। ଆଉ ସେଇ ଡିସେମ୍ବର ମାସରେ 25ରେ ହିଁ କ'ଣ କରିଥିଲେ? ସେ ଖ୍ରୀଷ୍ଟମାସକୁ ଘୋଷଣା କରିଥିଲେ, ୟାନି କି ଏଇ ଦିନରେ ଆମେ ଯୀଶୁଙ୍କର ଜନ୍ମଦିନକୁ ସ୍ମରଣ କରିବା ବୋଲି କହିଥିଲେ। କିନ୍ତୁ ପ୍ରକୃତରେ ବାଇବେଲ କେବେ କହୁନାହିଁ ଯେ ତୁମେ ଡିସେମ୍ବର 25କୁ ପାଳନ କର। କିନ୍ତୁ ଆଜି ବେବକୁଫ ଲୋକମାନେ, ଯେଉଁମାନେ କି ମୁଣ୍ଡର କୌଣସି ଚିନ୍ତା ନାହିଁ, ମୁଣ୍ଡର କୌଣସି ଦିମାଗ ନାହିଁ, ଯେଉଁମାନେ ଲୋକଙ୍କ କଥାରେ ଆଜି ପର୍ଯ୍ୟନ୍ତ କହି ଆସିଅଛନ୍ତି ଆଉ ଶୁଣି ଅଛନ୍ତି, ଯଦି ତୁମେ ପ୍ରକୃତରେ ପରମେଶ୍ୱରଙ୍କୁ ବିଶ୍ୱାସ କର ଜୀବନରେ, ତାହେଲେ ତୁମେ ସତରେ ତୁମେ ଖ୍ରୀଷ୍ଟମାସ କେବେ ପାଳନ କରିବନି। କାହିଁକିନା ଯେତିକି ଆମ ପାଇଁ ସେ ଦୁଃଖ କଷ୍ଟ ଉଠେଇଛନ୍ତି ନା, ସେ ଦୁଃଖ କଷ୍ଟ କେବଳ ସେମାନେ ବୁଝିପାରିବେ, ଯିଏକି ଏକ ଅକ୍ଷରର ଅକ୍ଷର ପାଳନ କରୁଥିବେ। ସେଥିପାଇଁ ଭାଇ ଭଉଣୀମାନେ, ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଆଉ ଅତିରୁ ଅତି ତୁମେ ମାନେ ବାଇବେଲକୁ ପଢ଼, ଶିଖ। ଯେଉଁମାନେ ଆଜି ଜାଣିନ, ଭଲ ଭଲସେ ଅଧ୍ୟୟନ କର ଆଉ ତୁମେ ଟିକେ ହିଷ୍ଟ୍ରିକୁ ଦେଖ। ଯଦି ବା ସେମିତି ହେଇଥାନ୍ତା, ତାହେଲେ ସେଇ ସମୟରେ ଶିଶୁମାନେ କାହିଁ କଲେ ନାହିଁ? ଯଦି ସେ ସମୟରେ ଶିଶୁମାନେ ପାଳନ କରିଥାନ୍ତି ତାଙ୍କର ଜନ୍ମଦିନକୁ, ଯଦି ଦେଖିବା, ମାନେ ଯୀଶୁଙ୍କ ଆରମ୍ଭରୁ, ମାନେ ଛୋଟବେଳଠୁ ବଡ଼ ପର୍ଯ୍ୟନ୍ତ କୌଣସି ଜିନିଷ ତାଙ୍କର ଜନ୍ମଦିନ ବୋଲି ନଥିଲା ଆଉ କେବେ ବି ସେ ପାଳନ କରୁନଥିଲେ। କେବଳ ସବୁବେଳେ କହୁଥିଲେ ପିତାଙ୍କର ଇଚ୍ଛାକୁ ପାଳନ କରି, यानी କି ପିତା ଯେଉଁ ସବୁ ଆଜ୍ଞା ଦେଇଥିଲେ, ସେଇ ସବୁ ହିଁ ପ୍ରଭୁ ଯୀଶୁ ପାଳନ କରି ଆସିଥିଲେ। ଆଉ ସେଇ ସବୁ ଜିନିଷ ହିଁ ଆମମାନଙ୍କୁ ଶିକ୍ଷା ଦେଇକି ଚାଲିଗଲେ। କିନ୍ତୁ ଆଜିକା ଲୋକମାନେ କ'ଣ କଲେ ନା, ସେ ଖ୍ରୀଷ୍ଟମାସକୁ ନିଜର ବଡ଼ ପର୍ବ କହିକି, ତାଙ୍କର ଜନ୍ମଦିନ ଭାବିକି ସେମାନେ ଆଜି ପାଳନ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ତାହା ଭୁଲ ଅଟେ ମୋ ହିସାବରେ ବି। ଆଉ ଯଦି ଆପଣମାନେ ବି ବିଶ୍ୱାସ କରୁନାହାନ୍ତି, ଆପଣମାନେ ହିଷ୍ଟ୍ରି ଦେଖ, ବାଇବେଲ ଦେଖ ଆଉ ଏଆଇରେ ବି ତାଙ୍କୁ ପଚାର। ଏଆଇ ତ ଯଦି ଆପଣ ଚାଟ୍ରେ ପଚାରିବେ, ଏବେ ଡାଇରେକ୍ଟ ମନା କରୁଛି, ଏହା ରଙ୍ଗ, ୟାନି କି ରଙ୍ଗ, କେବେ ପାଳନ ନାହିଁ। ୟାନି ବାଇବେଲରେ ତାହା ଟୋଟାଲି ପାଳନ କରିବା ପାଇଁ ବିରୋଧ କରାହେଇଛି। ସେଥିପାଇଁ ବାଇବେଲରେ କୌଣସି ମେନସନ୍ ନାହିଁ। ତ ଯଦି ଦେଖିବି, ଜାଣିବା ଦରକାର ସମୟରେ ଯୀଶୁ ଯଦି ସମସ୍ତେ, ଆଜି ତ ଶୀତ ଦିନ, ଶୀତ ଦିନ ଯଦି କିଛି ଲୋକ କହୁଛନ୍ତି ଶୀତ ଦିନରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଆରେ ଭାଇ, ଯଦି ଠିକ୍ ଅଛି, ଯଦି ଏବେକା ସମୟରେ ତମେ ଏଆଇ କୁ ପଚାର ନା, ଇଜ୍ରାଏଲ ଦେଶରେ ଏନାକି ଇଜ୍ରାଏଲ ଦେଶର ବେତନେମ ଗାଁରେ କେତେ ମାତ୍ରାରେ ଥଣ୍ଡା ଲାଗେ? ମାନେ ବହୁତ ଥଣ୍ଡା ଲାଗେ। କ'ଣ ଏତେ ଥଣ୍ଡାରେ ସେ ଯେଉଁମାନେ ଛେଳିମାନଙ୍କୁ ଚରଉଥିଲେ, ମେଷମାନଙ୍କୁ ଚରଉଥିଲେ, କ'ଣ ଥଣ୍ଡାରେ ସେମାନେ ରହିପାରିବେ? କଦାପି ସମ୍ଭବ ଭାଇ, କଦାପି ସମ୍ଭବ ନୁହେଁ। ତ କେବେ ଆପଣ ପଚାରିକି ତାକୁ ସର୍ଚ୍ଚ କରିକି ଦେଖ ଭାଇ, ତାପରେ ତମେ ମାନେ ଜାଣିବ ଯେ ସତରେ ଖ୍ରୀଷ୍ଟମାସ କେବେ ଆଉ କେବେ ହେଉଥିଲା। କିନ୍ତୁ ଖ୍ରୀଷ୍ଟମାସ ପାଳନ କରିବା ନାହିଁ ଆଉ ପରମେଶ୍ୱର ଆଜ୍ଞାକୁ ଭଲରେ ପାଳନ କରିବା ପାଇଁ ଚେଷ୍ଟା କରିବା।